ଯାଜପୁର ଜିଲ୍ଲାରେ ଗୋଟିଏ ଜିଲ୍ଲା ପରିଷଦ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଆସନ୍ତା 9 ତାରିଖ ତଳେ ଭୋଟ ଅଛି। 15 ନମ୍ବର ଜୋନ୍ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଭୋଟ ହେବ ଆସନ୍ତା 9 ତାରିଖ। ଇଏ ଭୋଟକୁ ଶାସକ ଦଳ ତାଙ୍କ ସପକ୍ଷରେ ନେବା ପାଇଁ ଯେତେ ପ୍ରକାର ଅନୈତିକ କାର୍ଯ୍ୟ କରିବା କଥା, ସରକାରୀ ଦଳର ତାଙ୍କ ସ୍ଥାନୀୟ MLA, ତାଙ୍କର ବ୍ଲକ ଚେୟାରମ୍ୟାନ୍, ତାଙ୍କ କାର୍ଯ୍ୟକର୍ତ୍ତା, ସରପଞ୍ଚମାନେ, ଏମାନଙ୍କ ବ୍ୟତୀତ ଏମାନଙ୍କ ସହିତ କିଛି ସରକାରୀ କଳ ମଧ୍ୟ ସେଥିରେ ନଗ୍ନ ଭାବରେ ନିୟୋଜିତ ହୋଇଛି। ଏବେ କେବଳ ଭୋଟରଙ୍କୁ ଧମକ ଚମକ କି ପ୍ରଲୋଭନ ଦେଖା ହେଉନି, ଏ ଯେଉଁ SHG ମାନଙ୍କ ମହିଳାମାନଙ୍କୁ ଏକାଠି କରିକି ବିଭିନ୍ନ ସମୟରେ ସରସ୍ୱତୀ ଶିଶୁ ମନ୍ଦିର ହେଉ, ପ୍ରାଇମେରୀ ସ୍କୁଲ ହେଉ, ଏସବୁ ଜାଗାରେ ମିଟିଂ ଡାକୁଛନ୍ତି। ତାଙ୍କୁ ତା ଦେହରେ ମଧ୍ୟ ପଇସା ଦେଉଛନ୍ତି, 500 ଟଙ୍କା ଲେଖାଏଁ ପ୍ରତ୍ୟେକ ମହିଳାଙ୍କୁ ଖାଦ୍ୟ ପୁଡ଼ିଆ ସାଙ୍ଗରେ ମିଶାଇକି ଦେଉଛନ୍ତି। ଯେଉଁଟାକୁ ଆମେ ପୂର୍ବରୁ ଧର୍ମଶାଳା BDO ଏବଂ ଯାଜପୁର ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଛୁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେଥିରେ ଫଳ ମିଳିନାହିଁ କି ନିର୍ବାଚନକୁ ଅବାଧ ନିରପେକ୍ଷ କରିବା ପାଇଁ ପ୍ରଶାସନ ତରଫରୁ ସେମିତି କିଛି ଭରସା ବିଶ୍ୱାସ ସୃଷ୍ଟି ହୋଇପାରେ ନାହିଁ। ଆଜି ରାଜ୍ୟ ନିର୍ବାଚନ କମିଶନରଙ୍କ, ଷ୍ଟେଟ୍ ନିର୍ବାଚନ କମିଶନରଙ୍କ ଦୃଷ୍ଟିକୁ ଆମେ ତଥ୍ୟ ପ୍ରମାଣ ସହ ଦେଇଛୁ, କିଛି ଭିଡ଼ିଓ କ୍ଲିପ୍ ଦେଇଛୁ, ଟଙ୍କା ବଣ୍ଟାର ଇଏ ଦେଇଛୁ। ଜଣେ CRP ସୁକାନ୍ତି ଜେନା ନାମକର ଜଣେ CRP, ସିଏ କୋତପୁର ସରସ୍ୱତୀ ଶିଶୁ ମନ୍ଦିରରେ SHG ମାଆମାନଙ୍କୁ ନେଇକି ବୈଠକ କରିବା ସାଙ୍ଗରେ BJDକୁ ଭୋଟ୍ ଦେବା ପାଇଁ ପ୍ରତ୍ୟେକ ଖାଦ୍ୟ ପୁଡ଼ିଆ ଭିତରେ 500 ଟଙ୍କା ଲେଖା ପୁରେଇକି ଦେଉଥିବାର ଫଟୋଚିତ୍ର ଏବଂ ଭିଡ଼ିଓ କ୍ଲିପ୍ ମଧ୍ୟ କମିଶନରଙ୍କୁ ଆମେ ଦେଇଛୁ। ଏହାର ଆଉ କିଛି ଦିନ ପୂର୍ବରୁ ମଧ୍ୟ କୋତପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସ୍ଥାନୀୟ MLAଙ୍କର ଜନ୍ମଦିନ ପାଳନ କରିବା ପାଇଁ ମଧ୍ୟ କିଛି ମାଆମାନଙ୍କୁ, ପିଲାମାନଙ୍କୁ ଏକାଠି କରେଇକି ସେ ସ୍କୁଲର ଜଣେ ଶିକ୍ଷୟିତ୍ରୀ, ସିଏ ମଧ୍ୟ ସେଠି ଏ ଭୋଟ୍ ପ୍ରଚାର କାମ କରୁଥିଲେ। ଏ ସମସ୍ତ ତଥ୍ୟ ପ୍ରମାଣ ନିର୍ବାଚନ କମିଶନରଙ୍କ ପାଖରେ ଆମେ ଉପସ୍ଥାପନ କଲା ପରେ ସେ ତାକୁ ବିହିତ ତଦନ୍ତ କରିକି ବିହିତ କାର୍ଯ୍ୟାନୁଷ୍ଠାନ ନେବାର ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ନିର୍ବାଚନକୁ ଅବାଧ ନିରପେକ୍ଷ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିବ ବୋଲି ଆମକୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଏହା ସହିତ ଆଗାମୀ 9 ତାରିଖ କେମିତି ନିରପେକ୍ଷ ଭାବରେ ଅବାଧ ନିର୍ବାଚନ ହୋଇପାରିବ, କିଛି ସେନ୍ସିଟିଭ ବୁଥର ତାଲିକା ମଧ୍ୟ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ନିର୍ବାଚନ କମିଶନରଙ୍କ ଦୃଷ୍ଟିକୁ ଆଣିଛୁ ଏବଂ ଆଶା କରୁଛୁ ସରକାର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ସମ୍ମାନ ଜଣାଇକି ସରକାରୀ କଳ ପ୍ରଶାସନ ଆସନ୍ତା 9 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲା ପରିଷଦ ଉପନିର୍ବାଚନ 15 ନମ୍ବର ଜୋନ୍ର ଯାଜପୁର ଜିଲ୍ଲାର ଏହାକୁ ନିରପେକ୍ଷ ଅବାଧ କରିବା ଦିଗରେ କମିଶନ ବିହିତ ପଦକ୍ଷେପ ନେବ ବୋଲି ଆଶା କରୁଛୁ।